ବିଚିତ୍ର ଏ ଦୁନିଆ କିଏ ସାତ ମହଲା ଘର ଭିତରେ ବିଳାସ ବ୍ୟାସନରେ ରହୁଛି ଆଉ କାହା ଭାଗ୍ୟରେ ମିଳିଥାଏ ମନ ପସନ୍ଦର ଖାଦ୍ୟ ହେଲେ ଆଜି ବି ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଯାହାଙ୍କ ପାଇଁ ପକ୍କା ଘର ସ୍ୱପ୍ନ ଦିଓଳି ପେଟ ପୁରା ଖାଇବାକୁ ମିଳୁନି ଏଥିପାଇଁ କରିବାକୁ ପଡ଼ୁଛି ସଂଘର୍ଷ ତଥାପି ପେଟକୁ ଦାନା ନିଅଣ୍ଟ ଆମେ ଏମିତି ଏକ ମହିଳାଙ୍କ ଜୀବନ କାହାଣୀ କହୁଛୁ ଯିଏକି ନିଜର ଦୁଇ ଝିଅଙ୍କ ସହ ନିଜ ପେଟକୁ ଆହାର ଲାଗି କରୁଛନ୍ତି ସଂଘର୍ଷ ନା ତାଙ୍କର ସୁକାନ୍ତି ଥାର୍ଟି ବୟସ 35 ବର୍ଷ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଜାଙ୍ଗେଡ଼ ପଞ୍ଚାୟତ ପିଠାପୋଟଲା ଗାଁରେ ତୁମାଲପଡ଼ାରେ ଥିବା ଏକ ଭଙ୍ଗା ଦଦରା ମାଟି ଘରେ ରୁହନ୍ତି ସୁକାନ୍ତି ଥାର୍ଟି ବାପାଙ୍କ ଆର୍ଥିକ ସ୍ଥଳ ନଥିବାରୁ ସୁକାନ୍ତି ମ୍ୟାଟ୍ରିକ ପାସ୍ କରିବା ପରେ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଥିଲା କିଛି ବର୍ଷ ପରେ 2009 ମସିହାରେ ମା ଓ ବାପା ସୁକାନ୍ତିକୁ ବଡ଼ଗଡ଼ ସହରର ସଞ୍ଜୀବ ଥାର୍ଟିଙ୍କୁ ବିବାହ କରିଥିଲେ ସଞ୍ଜୀବ ସହରର ଏକ କପଡ଼ା ଦୋକାନରେ କାମ କରି ପରିବାର ପୋଷଣ କରୁଥିଲେ ବିବାହ ପରେ ପ୍ରଥମେ ଝିଅ ହର୍ଷିତା ଜନ୍ମ ନେଇଥିଲା ଏହାପରେ ଦ୍ୱିତୀୟ ଝିଅ ତେଜସ୍ୱିନୀ ଜନ୍ମ ନେଲା ପରେ ସାରା ପରିବାର ଖୁସିରେ ନାଚି ଉଠିଲା ହେଲେ ସଞ୍ଜୀବ ଯାହା ରୋଜଗାର କରୁଥିଲେ ସେଥିରେ ପରିବାର ପୋଷଣରେ ଥିଲା ନିଅଣ୍ଟ ଦୁଇ ଝିଅ ପାଠ ପଢ଼ିବେ ଭଲ ମଣିଷ ହେବେ ଏବଂ ଶେଷରେ ଦୁଇ ଝିଅଙ୍କୁ ଭଲ ପାତ୍ର ଦେଖି ବିବାହ କରିବେ ବୋଲି ଦମ୍ପତି କେତେ ସ୍ୱପ୍ନ ଦେଖିଥିଲେ ହେଲେ ବିଧିର ବିଧାନ ଥିଲା ଅଲଗା ଆର୍ଥିକ ଅଭାବ ଅନଟନ ଯୋଗୁଁ କେମିତି ପରିବାର ପୋଷଣ କରିବେ ସେ ନେଇ ଭାଙ୍ଗି ପଡ଼ିଥିଲେ ସଞ୍ଜୀବ କଷାଘାତରେ ଜର୍ଜରିତ ହୋଇ ଶେଷରେ ସଞ୍ଜୀବ ଆଉ କିଛି ବାଟ ନ ପାଇ ବିଷ ପିଇ ଜୀବନ ହାରିଲେ ବାସ୍ ଏହାପରେ ସୁକାନ୍ତିଙ୍କର ଜୀବନରେ ଘନ ଅନ୍ଧକାର ଘୋଟି ଆସିଥିବା ବେଳେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା ଆଉ ମୁଁ ବରଗଡ଼ରେ 2009ରେ ସଞ୍ଜୀବ ଥାର୍ଟିକେ ମ୍ୟାରେଜ କରିଥିଲି ଆଉ ଗତ 1.5 ବର୍ଷ ହେଲାନ ମୋର ସ୍ୱାମୀ ସୁଇସାଇଡ଼ କରିନେବାର ଲାଗି ମୁଇଁ ବହୁତ ଅସୁବିଧା ହାତି ରହୁଛେ ବର୍ତ୍ତମାନ ବାପ ଘରେ ପିଠା ପୋଟଲ ପାଖେ ଡୁମାଲପଡ଼ାରେ ରହୁଛେ ମୋର କିଛି ମା ବାପା ନେନ ଆରୁ ତାର ସାଙ୍ଗେ ସାଙ୍ଗେ କିଛି ଜାଗା ବାଡ଼ି ବି ନେନ ତ ଗାଁ ଲୋକଙ୍କର ଏଇଟାତି ରହୁଛେ ଆଶ୍ରାରେ ରହୁଛେ ଆଉ ମୋର ବଡ଼ ଛୁଆକେ 9 ବରଷ ହେଉଛେ ସାନ ଛୁଆ କି 4 ବରଷ ହେଉଛେ ଆଉ ତାକୁ ଭଲ କରି ମୁଇଁ ଖୁଆଇ ପିଆ କରି ସ୍କୁଲ ପଠେଇ ନାଇଁ ପାର୍ବାର ଆରୁ ଯଦି ସରକାରକେ ନିବେଦନ କରୁଛେ କି ଯଦି ସରକାରୀ ସହାୟତା କିଛି ମିଳିପାରତା ମୋର ଦୁଇ ଛୁଆକୁ ପାଠ ପଢ଼େଇକରି ମୁଁ ମନୁଷ କରିପାରି ମୋତେ କାମ ଗୋଟେ ମିଳିପାରିଲେ ମୁଁ ଉପକୃତ ହେଇପାରତି ମୋ ନାଁ ହର୍ଷିତା ଥାର୍ଟି ଆମେ ପିଠା ପୋଟଲରେ ରହୁଛୁ କେନ୍ କ୍ଲାସରେ ପଢ଼ୁଛୁ 3 କ୍ଲାସରେ ପଢ଼ୁଛୁ ଏବେ ଘରେ କିଏ କିଏ ଅଛନ୍ ଘରେ ମା ମୁଇଁ ଆମର ବହନ ବାପା ବାପା ନାନ ଅସୁବିଧା କ'ଣ ହେଉଛି ଅସୁବିଧା ଭଲସେ ଖାଇ ନା ପାରବା ଏବେ କାଣା କହୁଛ ସରକାର କି ଆମକୁ ଭଲସେ ରଖବା ବୋଲି ମା ବାପା ଚାଲିଗଲେ ସ୍ୱାମୀ ବି ଚାଲିଗଲେ ଆରପାରିକୁ ଶେଷରେ ସ୍ୱାମୀଙ୍କ ପରିବାର ଲୋକେ ବି ଘରୁ ତଡ଼ିଦେଲେ ଏବେ ଏକୁଟିଆ ଜୀବନ ସହ ସଂଘର୍ଷ କରୁଛନ୍ତି ସୁକାନ୍ତି ଦୁଇ କୁନି ଝିଅଙ୍କୁ ନେଇ କୁଆଡ଼େ ଯିବେ ତାକୁ ନେଇ ଚିନ୍ତାରେ ସୁକାନ୍ତି ଘର ଦ୍ୱାର ଜମିବାଡ଼ି କି ଧନ ସମ୍ପତ୍ତି ବୋଲି କିଛି ନାହିଁ ନା ଅଛନ୍ତି ବନ୍ଧୁବାନ୍ଧବ ନା ଅଛନ୍ତି କେହି ସାହା ଭରସା ଏମିତି ଦୁର୍ଦ୍ଦିନରେ ପିଠା ପୋଲ ଗ୍ରାମବାସୀ ସୁକାନ୍ତିକୁ ରହିବା ପାଇଁ ମାଗଣାରେ ଦେଇଛନ୍ତି ଏକ ଭଙ୍ଗା ଦଦରା ମାଟିଘର ମୁଣ୍ଡ ଗୁଞ୍ଜିବା ପାଇଁ ମିଳିଛି ଅସ୍ଥାୟୀ ଛାତ ହେଲେ ଦୁଇଭଳି ଖାଇବାକୁ ମିଳୁନି ଦାନା ପାଖ ପଡ଼ୋଶୀଙ୍କ ଠାରୁ ଯାହା ମିଳୁଛି ସେଥିରେ କଷ୍ଟେ ମଷ୍ଟେ ଦିନ ବିତୁଛି ଯେଉଁଦିନ କିଛି ମିଳେନି ସେଦିନ ପାଣି ପିଇ ଭୋକ ଉପାସରେ ଦିନ ବିତାଇଛନ୍ତି ସୁକାନ୍ତି ଓ ତାଙ୍କ ଦୁଇ ଝିଅ ସରକାରୀ ଯୋଜନା ଏମାନଙ୍କ ପାଇଁ 7 ସପନ ସ୍ୱାମୀଙ୍କ ମୃତ୍ୟୁ ପରେ ସୁକାନ୍ତିଙ୍କୁ ବିଧବା ଭତ୍ତା ଓ ରାସନ କାର୍ଡ଼ ମିଳିଥିଲା ହେଲେ ରାସନ କାର୍ଡ଼ ଓ ବିଧବା ଭତ୍ତା କାର୍ଡ଼କୁ ତାଙ୍କ ଶାଶୁ ଘର ଲୋକେ ଦେଉନାହାନ୍ତି ଫଳରେ ସୁକାନ୍ତି ବିଧବା ଭତ୍ତା ଓ ରାସନ କାର୍ଡ଼ରୁ ମିଳିଥିବା ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି ମ୍ୟାଟ୍ରିକ ପାସ୍ କରିଥିବା ସୁକାନ୍ତି ସିଲେଇ କାମ ଶିଖିଛନ୍ତି ହେଲେ ରୋଜଗାର ମିଳୁନି କୁନି ଝିଅଙ୍କୁ ଛାଡ଼ି ଅନ୍ୟତ୍ର କାମଧନ୍ଦା ମଧ୍ୟ କରିପାରୁନାହାନ୍ତି ତଥାପି ସୁକାନ୍ତି ହାର ମାନିନାହାନ୍ତି ବଡ଼ ଝିଅ ହର୍ଷିତା ଜାଙ୍ଗେଡ଼ି ସରକାରୀ ସ୍କୁଲରେ 3ୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସାନ ଝିଅ ତେଜସ୍ୱିନୀ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଛନ୍ତି ଦୁଇ ଝିଅଙ୍କୁ ସରକାର ପାଠ ପଢ଼ାଇବା ପାଇଁ ଓ ସୁକାନ୍ତିଙ୍କୁ ରୋଜଗାର ଦେବା ପାଇଁ ପ୍ରଶାସନ ପାଖରେ କରିଛନ୍ତି ଗୁହାରୀ ଆଉ ସୁକାନ୍ତିଙ୍କ ଗୁହାରୀକୁ ନେଇ ଆମେ ପହଞ୍ଚିଥିଲୁ ଅତାବିରା ବିଡିଓଙ୍କ ପାଖରେ ବିଡିଓ ପ୍ରବଣ କୁମାର ଚାନ୍ଦ ସୁକାନ୍ତିଙ୍କ ଦୁଃଖ କାହାଣୀ ଶୁଣିବା ପରେ ଘଟଣାର ତଦନ୍ତ କରାଯିବ ଓ ରାସନ କାର୍ଡ଼ ମାଧ୍ୟମରେ ଚାଉଳ ଇନ୍ଦିରା ଆବାସ ପକ୍କା ଘର ଯୋଗାଇ ଦେବା ସହ ଦୁଇଟି ଝିଅଙ୍କ ପାଠପଢ଼ା ପାଇଁ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ହଁ ଆପଣ ତ ବର୍ତ୍ତମାନ ମୋର ଦୃଷ୍ଟି ଆକର୍ଷଣ କଲେ ବର୍ତ୍ତମାନ ତାଙ୍କ ନାଁ ତ ସୁକାନ୍ତ ଥାର୍ଟି ମୁଁ ଯାହା ଜାଣିପାରିଲି ବର୍ତ୍ତମାନ ଆଉ ସେ ପିଠା ପୋଟଳ ଏରିଆରେ ଜାଙ୍ଗେଡ଼ ପଞ୍ଚାୟତ ରହୁଛନ୍ତି
ମୁଁ ପ୍ରଥମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆପଣ କହିବା ପରେ ମୁଁ ତ ଆପଣ ସାମ୍ନାରେ ବର୍ତ୍ତମାନ ପିଓଙ୍କୁ ଆମର ପଞ୍ଚାୟତ ରେସିଡେଣ୍ଟ ଅଫିସର ଆଉ ଯୋଗାଣ ସହାୟକୁ ଡାଇରେକ୍ସନ୍ ଦେଲି ବର୍ତ୍ତମାନ ସେମାନେ ଯାଉଛନ୍ତି ସ୍ପଟ୍କୁ ଆଜି କିମ୍ବା ଲାଟେଷ୍ଟ କାଲି ସୁଦ୍ଧା ସେମାନେ ତାକୁ ଏନକ୍ୱାରି କରିବେ ଏନକ୍ୱାରି କଲା ପରେ ତାଙ୍କର ଗୋଟେ ରିପୋର୍ଟ ଆସିବ କିନ୍ତୁ ମୁଁ ମାନେ ଭାବୁଛି ବର୍ତ୍ତମାନ ଆମର ବର୍ତ୍ତମାନ ଇନ୍ଦିରାବାସ ଯୋଜନାରେ ବର୍ତ୍ତମାନ ଇନକ୍ଲୁଜନ୍ ଲିଷ୍ଟ ଚାଲିଛି ଇନ୍ଦିରାବାସ ଯୋଜନାରେ ଯଦି ଆମେ ହେବ ଯଦି ତାକୁ ଆମ ନାଁଟାକୁ ଆମେ ତାକୁ ଆମେ ଯୋଡ଼ିଦେବା ତା ନାଁଟା ପ୍ଲସ୍ ଆଉ ଯେଉଁ ଆପଣ ତାଙ୍କ ସେ ରାସନ କାର୍ଡ଼ ବର୍ତ୍ତମାନ ତାର ତ ନାହିଁ ବର୍ତ୍ତମାନ ସେ ବରଗଡ଼ ଅଞ୍ଚଳରେ ତା'ର ସ୍ୱାମୀ ଯେଉଁଠି ଥିଲେ ସେଠି ରହିଯାଇଛି ବର୍ତ୍ତମାନ ଯେହେତୁ ଗୁଡ଼ା ଦିନ ଆସି ଏଠି ରହିଗଲେଣି ତା ରାସନ କାର୍ଡ଼ ବ୍ୟବସ୍ଥା କରିବା ତା ଚାଳ ଫଳ କେମିତି ପାଇବା ବ୍ୟବସ୍ଥା କରିବା ଆଉ ବାକି ତା'ର ଯେଉଁ ଦୁଇଟା ମାନେ ଅଛନ୍ତି ଝିଅ ଅଛନ୍ତି ଜଣେ ମାନେ ପାଠ ପଢ଼ିବା ବି ବ୍ୟବସ୍ଥା ହୋଇପାରେନି ମୁଁ ଆମର ବ୍ଲକ୍ ଏଜୁକେସନ୍ ଅଫିସର ତାଙ୍କୁ କଣ୍ଟାକ୍ଟ କରିବା ଆଉ ବାକି ଚାଇଲ୍ଡ ଆମର ଅଫିସର ଯିଏ ଅଛନ୍ତି ଡିଏସ୍ଡବ୍ଲ୍ୟୁ ସେକ୍ସନରେ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଯିଏ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରି କେମିତି ତୁମେ ତାକୁ ଆଉ କିଛି ତାକୁ ଦେଇପାରିବ ସାହାଯ୍ୟ ଦେଇପାରିବା ସେ ବ୍ୟବସ୍ଥା ମୁଁ କରୁଛି ନା ହେଉଛି ଜଗନ୍ନାଥ କର୍ମୀ ପିଠା ବୁଟଲ ନୁମାଲପଡ଼ା ଆମେ ଯେନ୍ ଅସୁବିଧା ଯେନ୍ ପରିବାରଟା ରହୁଛନ୍ କେନ୍ତା ହିସାବରେ ଚଲୁଛନ୍ କ'ଣ ଅସୁବିଧା ତାଙ୍କର ସେ ତାକୁ ସେମାନେ ବରଗଡ଼ା ତାଙ୍କର ନିଜର ଘର ଥିଲା ସେ ତାଙ୍କର ଶାଶୁଘରେ ସେ ଭଲ କରି ଚଲାବୁଲା ନାଇଁ ପାରିଲେ ତାଙ୍କର ସ୍ୱାମୀଟା ଖରାପ ହେଇଗଲେ ତ ସେ ତାଙ୍କର ଅସୁବିଧା ହେତୁ ଆମେ ଆଣିକିନ ଆମର ଭାଇ କୁଟୁମ୍ବମାନେ ରଖିଛୁ ସହଯୋଗ କରୁଛୁ ନିଜର ପଡ଼ୋଶୀମାନେ ତାଙ୍କର ଛୁଆ ଯୁଡ଼େ ଅଛନ୍ ସେ ଛୁଆ ଦୁଇଟା ସରକାରୀ ସ୍କୁଲରେ ପାଠ ପଢ଼ି ଯାଉଛନ୍ ଆର୍ ସେ ଝିଅର ସବୁ ଖାନା ପିନା କିଛି ସୁବିଧା ଅସୁବିଧା ତାର ବହୁତ କିଛି ହଇରାଣରେ ଅସୁବିଧାରେ ଚଲୁଛନ୍ ତାର ନିଜର ଜାଗା ବାଡ଼ି ନାଇଁନ ଆମର ଭାଇ ଆଶ୍ରା ନେଇକି ସେ ଝିଅ ଅଛି ରଖିଛୁ ତାହାକୁ ଆଜ୍ଞା ତାଙ୍କର କୌଣସି କିସ୍ମର ତାମାନେ ସରକାରୀ ସହଯୋଗ ମିଳିଲେ ସେ ପରିବାରଟା ଟିକେ ଭଲ କରି ଚଲିଲେ ଏତିକି କହିକିରି ମୋର ଭାବନା କହିଲି କୁନି ଝିଅଙ୍କ ସହ ଦୁର୍ବିସହ ଜୀବନ ବିତାଇ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ସୁକାନ୍ତିଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବା ସହ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ପିଠାପଟଳ ଗ୍ରାମବାସୀ ଦାବି କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳ, ହେଡ଼ଲାଇନ୍ସ ଓଡ଼ିଶା।